Hello guys, this is our first YouTube vlog in Odia. ଓଡ଼ିଆରେ ଏଇଟା ଆମର ଫାଷ୍ଟ ୟୁଟ୍ୟୁବ ବ୍ଲଗ। ଆମମାନଙ୍କର ଏକ୍ସପିରିଏନ୍ସ ନାହିଁ, ଫିର୍ ବି ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ଏଇଟା ଆମର ଫାଷ୍ଟ ୟୁଟ୍ୟୁବ ବ୍ଲଗ ଆଉ ଏଇ ବ୍ଲଗଟି ହରର ଷ୍ଟୋରି ଉପରେ ଆଧାରିତ। ହରର ଷ୍ଟୋରି ମୋତେ ପଢ଼ିବାକୁ ଆଉ ଶୁଣିବାକୁ ବହୁତ ଭଲ ଲାଗେ, ତ ମୁଁ ଭାବିଲି ଏମିତି ବହୁତ ବି ପିଲା ଥିବେ ଯେଉଁମାନଙ୍କୁ ହରର ଷ୍ଟୋରି ଶୁଣିବାକୁ, ପଢ଼ିବାକୁ ଭଲ ଲାଗୁଥିବ। ତ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମର ପ୍ରଥମ ସୋମୋସ୍ ୟୁଟ୍ୟୁବ ବ୍ଲଗ। ପ୍ରଥମ ୟୁଟ୍ୟୁବ ବ୍ଲଗ। ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାରତୀୟବାସୀଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତି ଆଉ ସୁଖରେ ରଖନ୍ତୁ। ଯେହେତୁ ଆମର ଏଇଟା ପ୍ରଥମ ଭିଡ଼ିଓ, ଟିକେ ନର୍ଭସ୍ ଲାଗୁଛି। ତଥାପି ଗୋଟେ ସତ ଆଧାରିତ ଘଟଣା ଉପରେ ଆମେ ଆପଣମାନ ଏଇ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଆଉ ପ୍ରୟାସ ରଖିଛୁ। ଭିଡ଼ିଓ ଆଉ ଷ୍ଟୋରି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନ୍ତରର ନିବେଦନ, ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଟିକେ ବେଲ୍ ବଟନକୁ ଟିକେ ଦବାଇ ଦିଅନ୍ତୁ। ଚାଲନ୍ତୁ ଶୁଣିବା ଘଟଣାଟା। ବହୁତ ଖତରନାକ ଭାଇ, ସତ କହୁଛି ମାରା। କ'ଣ ସେ ଜାଗା କୋଉଠି ଥିଲା? ଆଚ୍ଛା, ଚୀନର 70 ବର୍ଷ ତଳର ଷ୍ଟୋରି। ସେ ଗୋଟେ ଆମର କ'ଣ ଏମିତି ରାତି ନାଇଟ୍ ଟୁର୍ ବସ୍, ବସ୍ର ଯାତ୍ରା ତ ଅଛି 200 କିଲୋମିଟର। ବସ୍ ବାହାରୁଛି ଚୀନର, ସେଟା କୋଉ ଜାଗାରୁ ବାହାରୁଥିଲା? ୟାମିଙ୍ଗୁମ୍। ୟାମିଙ୍ଗୁମରୁ ବସ୍ ବାହାରିବ। ପହଞ୍ଚିବାର ତାର ଡେଷ୍ଟିନେସନ ପଏଣ୍ଟ ହେଉଛି ଫ୍ଲାଗ୍ରାଣ୍ଟ ହିଲ୍। ଫ୍ଲାଗ୍ରାଣ୍ଟ ହିଲ୍, ଯୋଉଟା କି ଏଇ ଜାଗାରୁ ସେ ଜାଗାର ଦୂରତା ହେଉଛି ଆମର 200 କିଲୋମିଟର। ସବୁଦିନ ଭଳି ସେଦିନ ବି ବହୁତ ଲୋକ। ଆଉ ସେ ପ୍ରଥମ ତାର ବସ୍ ଯୋଉଠି ଯାତ୍ରା ଆରମ୍ଭ କରେ, ସେଇଠୁ ପ୍ରବଳ ଲୋକ ବସ୍ରେ। ଏତେ ଲୋକ ଯେ ନିଶ୍ୱାସ ନେବା ପାଇଁ ତା ଭିତରେ ଟିକେ ବି ରାସ୍ତା ନାହିଁ। ପ୍ରତିଦିନ ଭଳି ବସ୍ ତାର ଆରାଇଭାଲ ଜାଗାରୁ ଆରମ୍ଭ କରି, ଷ୍ଟାର୍ଟ କରି ଗାଡ଼ି ତାର ଧୀରେ ଧୀରେ 200 କିଲୋମିଟର ଯାତ୍ରା କରି ସେ ତାର, କିନ୍ତୁ ଶୀତ ଦିନ, ନଭେମ୍ବର ମାସ, ପ୍ରବଳ ଶୀତ। ଧୀରେ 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 ବସ୍ ବାହାରିକି ଜଙ୍ଗଲ ରାସ୍ତାରେ, ଅତି ଜଙ୍ଗଲ ରାସ୍ତା ଭିତରକୁ ପ୍ରବେଶ କଲା। ପ୍ରତିଦିନ ଭଳି ସେମିତି ତାର ପ୍ରତ୍ୟେକ ଗୋଟେ ଗୋଟେ ବସ୍ ଷ୍ଟପେଜ ଆସିଯାଏ, ଲୋକ ତାଙ୍କର ଓହ୍ଲେଇ ପଡ଼ନ୍ତି। କୋଉ ଷ୍ଟପେଜରେ କିଏ ଓହ୍ଲାଏ, କୋଉ ଷ୍ଟପେଜରେ କିଏ ଓହ୍ଲାଏ। ଏମିତି ଚାଲୁ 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 ଠିକ୍ ରାତି 12:30 ପରେ ହେଇଗଲା। ସେତେବେଳକୁ ବସ୍ରେ ଥାନ୍ତି ଲେଡି କଣ୍ଡକ୍ଟର ଜଣେ, ବସ୍ ଡ୍ରାଇଭର ଥାଏ, ଗୋଟେ ବୁଢ଼ୀ ମାଉସୀ ଥାଏ ଆଉ ନ୍ୟୁଲି ମ୍ୟାରିଡ୍ କପୁଲ ଥାନ୍ତି ଆଉ ତାଙ୍କ ସହିତ ଗୋଟେ ୟଙ୍ଗ ବୟ, ଯୁବକ ଜଣେ ବସ୍ରେ ବସିଥାନ୍ତି। ଏମିତି କିଛି ବାଟ ଚାଲିଲେ। ପ୍ରବଳ ଶୀତ, ଗ୍ଲାସ୍ ଦିଆହେଇଛି, ପୁରା ଅନ୍ଧାର, କୁହୁଡ଼ା ରାତି, ପୁରା ଅନ୍ଧାର। ରାତି 12ଟା 1 ହେଲାଣି ସେତେବେଳକୁ। ହଠାତ୍ ବସ୍ ଡ୍ରାଇଭର ହେଡ଼ଲାଇଟ୍ ପକେଇଛି। ସେ ଜଙ୍ଗଲ ରାସ୍ତାରେ ତିନୋଟି ଲୋକ, ଦୁଇଟି ଲୋକ ତାକୁ ଦୂରରୁ ଦେଖାଗଲେ। ଯେହେତୁ ଦେଖାଗଲେ, ସେଇଟା ଆକ୍ଚୁଆଲି ବସ୍ ରହିବାର ଜାଗା ନୁହେଁ, ସେଇଟା ବସ୍ ଷ୍ଟପ୍ ନୁହେଁ। କିନ୍ତୁ ଲେଡି କଣ୍ଡକ୍ଟରଙ୍କ ମନରେ ଟିକେ ଦୟା ଆସିଲା। ଶୀତ ରାତି, କ'ଣ ଭଲ ମନ୍ଦ ଅସୁବିଧା ହେଇଥିବ, ତ ଟିକେ ଆମେ ସେ ଦି ଜଣଙ୍କୁ ନେଇଯିବା। ବସ୍ ଡ୍ରାଇଭର କହୁଥାଏ, "ନାଇଁ, ତମେ ବୁଝୁନ, ଏଇଟା ଆମର ରହିବାର ଷ୍ଟପେଜ ନୁହେଁ।" ନା, ସତ, ବସ୍ ରହିବାର ଷ୍ଟପେଜ ନୁହେଁ, ଆମେ ରଖିବାନି। ତଥାପି ଲେଡି କଣ୍ଡକ୍ଟର ରିକ୍ୱେଷ୍ଟ ଯେହେତୁ କଲେ, ବସ୍ ଡ୍ରାଇଭର ଭାଇ ଜଣଙ୍କ ଗାଡ଼ିଟିକୁ ସେଠି ଅଟକେଇଲେ। ଯେତେବେଳେ ଗାଡ଼ିଟି ଅଟକେଇଲେ, ଦୂରରୁ ସେ ଦେଖୁଥିଲେ ଦୁଇ ଜଣ ଲୋକ ଠିଆ ହେଇଛନ୍ତି ଗଛ ତଳେ। ଯେତେବେଳେ ସେ ଗାଡ଼ି ତାଙ୍କ ପାଖରେ ଧୀରେ ଧୀରେ ଯାଇକି ପହଞ୍ଚିଗଲା, ସେଠି ଦେଖିଲେ ତିନି ଜଣ ଅଛନ୍ତି। ତିନି ଜଣରୁ ଦି ଜଣ ଅଛନ୍ତି, ମଝି ଯୋଉ ଲୋକ ଜଣକ ଅଛନ୍ତି, ସିଏ ତାଙ୍କର କ'ଣ ରକ୍ତ ଫକ୍ତ ଲାଗିଛି, କ'ଣ କ'ଣ ଘଟିଛି, ଦୁର୍ଘଟଣା ଘଟିଛି, ସେ ଦେହ ସାରା ରକ୍ତ। ସେ ଦି ଜଣଙ୍କ କାନ୍ଧରେ ଭାରସାମ୍ୟ ଦେଇକି ବସରେ ଚଢ଼ିଲେ। ଚଢ଼ିଲେ, ବୁଢ଼ୀ ମାଉସୀଟି ହେଉଛି ବହୁତ ବୟସ୍କ ଲୋକ। ସିଏ ତାଙ୍କୁ ଦେଖିକି ତା ମନରେ ଟିକେ ସନ୍ଦେହ ଭଳିଆ ଜିନିଷ ସୃଷ୍ଟି ହେଲା। ତ ସେ ତିନି ଜଣ ଗଲେ, କାହାକୁ କିଛି କହିଲେନି। ସିଏ ତାଙ୍କର ବସର ଏକଦମ ପଛ ସିଟ୍କୁ ପଳେଇଲେ, ବସିଛନ୍ତି। ଏମିତି ଟିକେ ବାଦ ଗଲା ପରେ ସେ କପୁଲ ଜଣ, କପୁଲ ଓହ୍ଲେଇ ପଡ଼ିଲେ ବସ୍ ଷ୍ଟପେଜ। ଆଉ ବସରେ ଥାନ୍ତି ସେ କଣ୍ଡକ୍ଟର ଜଣ, ୟଙ୍ଗ ବୟ ଆଉ ସେ ବୁଢ଼ୀ ମାଉସୀ, ସେ ତିନି ଜଣ। ଡ୍ରାଇଭର ତାର ଯେମିତି ପ୍ରଭୁ, ସେତେବେଳକୁ ରାତି 1:30 ପ୍ଲସ୍ ହେଇଗଲାଣି। ନିଘଞ୍ଚ ଜଙ୍ଗଲ, କିଛି ବି ଦେଖାଯାଉନି, ପୁରା କୁହୁଡ଼ା ରାତି, ଏକଦମ ଶୀତ। ମାନେ ଏତେ ଶୀତ, ଲୋକ ବାହାରେ ଠିଆ ହେଲେ କୁଲଫି ହେଇଯିବ, ଏତେ ଶୀତ। ଚୀନରେ ସବୁବେଳେ ନଭେମ୍ବର ମାସ ପ୍ରବଳ ଶୀତ ହୁଏ। ଏମିତି ଯେତେବେଳେ ବୁଢ଼ୀ ମାଉସୀ ବାରମ୍ବାର ଖାଲି ପଛକୁ ଅନେଇଲା, କ'ଣ ତା ମନକୁ ଆସିଲା କେଜାଣି, ସେ ଖାଲି ପଛକୁ ଅନେଇଲା। ଧୀରେ ଧୀରେ କ'ଣ ଭାବିଲା କ'ଣ ନାହିଁ, ହଠାତ୍ କିଛି ବାଟ ବସ୍ ଯାଇଛି, ବୁଢ଼ୀ ମାଉସୀ ମାନେ ସେ ଲୋକଙ୍କୁ ଦେଖିଲେ ଜଣା ପଡୁଛି ସେମାନେ ସାନ୍ତାଳ ପ୍ରଜାତିର ଲୋକ ଭଳିଆ। ଆମ ଆଧୁନିକ ଲୋକଙ୍କ ଭଳିଆ ସେ ଦେଖାଯାଉନଥିଲେ। ପୁରା ଏକଦମ ତାଙ୍କ ଦେହ ପୁରା ପେପର ଭଳିଆ ଧଳା, ତାଙ୍କ ଚୁଟି, ତାଙ୍କ ବେଶଭୂଷା ପୁରା ବିକୃତ ଭାବନାର ଗୋଟେ ଥିଲା। ସେ ବୁଢ଼ୀ ଦେଖିକି ବୁଢ଼ୀ ମାଉସୀ କ'ଣ ଭାବିଲା, ଏମିତି କିଛି ବାଟ ଗଲା ପରେ ବୁଢ଼ୀ ମାଉସୀ କ'ଣ ହଠାତ୍ ଥିଲା ଥିଲା ବସ୍ ଭିତରେ ଚିଲ୍ଲେଇଲା। କଣ୍ଡକ୍ଟର ପଚାରିଲେ, କ'ଣ ହେଲା ମାଉସୀ, କାହିଁ ଚିଲ୍ଲେଇଲ? ସେ କହିଲା, ନା, ଆଗ ବୁଢ଼ୀ ମାଉସୀ ବସିଛି ପଛ ସିଟ୍ରେ, ସେ ଯୋଉ ଯୁବକ ଜଣକ ବସିଛନ୍ତି ଆଗରେ, ଏମାନେ ବସିଛନ୍ତି ପଛପଟେ। କ'ଣ ତା ମୁଣ୍ଡକୁ ଢୁକିଲା, ଚିଲ୍ଲେଇଲା, କହିଲା, ମୋ ପର୍ସ ନେଇଗଲେ, ମୋ ପଇସା ନେଇଗଲା, ସବୁ ନେଇଗଲା, ମୋତେ ଅସମ୍ମାନ କରୁଛି ଏ ପୁଅଟି, ମୋର ସବୁ ଏମିତି କରିଛି। ଏମିତି ହବା ଭିତରେ ବୁଢ଼ୀ ମାଉସୀ ଚିଲ୍ଲେଇଲା, ଗାଡ଼ି ରଖ, ମୁଁ ଓହ୍ଲେଇବି, ନହେଲେ କେସ୍ କରିବି, ଥାନା ଦେବି, ପୋଲିସ ଦେବି, ମୁଁ ଚୋରି କରିଛି। ଏମିତି ହବା ଭିତରେ ବସ୍ ଡ୍ରାଇଭର କହିଲେ, ନାଇଁ ମାଉସୀ, ଏଟା ରହିବା ଜାଗା ନୁହେଁ, ଜଙ୍ଗଲ ରାସ୍ତା, ଆଗ ଷ୍ଟପେଜରେ ମୁଁ ରଖିଦେବି, ତମେ ଓହ୍ଲେଇ ପଡ଼ିବ। ଧୀରେ ଧୀରେ ଆଗ ଷ୍ଟପେଜ ବି ଆସିଗଲା। ଆସିବା ପରେ ଡ୍ରାଇଭର ଭାଇ ଜଣକ କହିଲେ, ଆପଣଙ୍କୁ ଆମେ ସମ୍ଭାଳି ପାରିବୁନି, ଆପଣ ଓହ୍ଲେଇ ପଡ଼ନ୍ତୁ, ଆପଣଙ୍କ କଥା ଆପଣ ବୁଝନ୍ତୁ, ପୋଲିସରେ ଦିଅନ୍ତୁ, କ'ଣ କରନ୍ତୁ। ଓହ୍ଲେଇଲା ପରେ ସେ ପୁଅଟି ବୁଢ଼ୀ ମାଉସୀକି ପୁଣି ପଚାରିଲା, ମାଉସୀ, ଆପଣ ମୋତେ ବସ୍ ଭିତରେ, ତାଙ୍କ ଝଗଡ଼ା ବି ହେଇଛି, ସେ ବୁଢ଼ୀ ବି ତାକୁ ବାଡ଼େଇ ପକେଇଛି। ପଚାରିଲା, ଆଉ ମାଉସୀ, ମୋତେ ବାଡ଼େଇଲେ କ'ଣ ପାଇଁ? ମୁଁ ଗୋଟେ ନିରୀହ ପିଲା, ମୁଁ ଭଲ ପିଲା, ମୁଁ ଚୋରି କରିନି। ନା ପୁଅ, ମୁଁ ଜାଣିଛି, ମୋତେ କ୍ଷମା କରିଦେ, ମୁଁ ତୁ ଜାଣିଛି ଚୋରି କରିନୁ। କିନ୍ତୁ ଏହା ଥିଲା ଯେ ସେ ତିନି ଜଣ ଯେତେବେଳେ ବସ୍ରେ ଚଢ଼ିଲେ, ତା ପୂର୍ବରୁ ଯେତେବେଳେ ବସ୍ର ଲାଇଟ୍ଟା ତାଙ୍କ ଉପରେ ପଡ଼ିଛି, ମୁଁ ନଜର ରିଫ୍ଲେକ୍ଟ କରିଛି ହେଇକି ପଡିଛି। ପଡ଼ିଛି, ମୁଁ ସେଟାକୁ ନଜର କରିଛି। ଏତେ ଭୟଙ୍କର ସେ ଜିନିଷ। ସେ ବୁଢ଼ୀ ମାଉସୀ ଯୋଉ କଥାଟା କହିବେ ଶୁଣନ୍ତୁ, ଏତେ ଭୟଙ୍କର। ବୁଢ଼ୀ ମାଉସୀ କହିବା କଥା ଯେ ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ମୁଁ ଦେଖିପାରୁଛି, ଅଣ୍ଟାଠୁ ତଳକୁ ମୁଁ ଦେଖାଯାଉନି। ବାପରେ, ତାଙ୍କର ଗୋଡ଼ ନାହିଁ, ପୁରା ଭୟଙ୍କର। ମାନେ ସେ ପବନ ହେଲେ ସେ ଯେତେବେଳେ ଯୋଉ ଉଡି ଡ୍ରେସ୍ ଗୁଡା ଯାଉଛି। ପିନ୍ଧିଛନ୍ତି, ଯଦି ପବନ ଟିକେ ହଉଥିଲା ସେ ଡ୍ରେସ୍ ଗୁଡା ଝୁଲୁଥିଲା, ମାନେ ଗୋଡ଼ ଅଛି ବୋଲି କିଛି ଜଣା ପଡୁନଥିଲା। ତାପରେ ତ ମତେ ପଢିକି ଭୟ ଲାଗିଲା, ମୁଁ ଆଉ ତାଠୁ ଆଗକୁ ପଢି ପାରିଲିନି। ପଢିଛନ୍ତି ମ୍ୟାଡାମ, ପଢିଛନ୍ତି ଆପଣ, କ'ଣ ପଢିଛନ୍ତି କୁହନ୍ତୁ। ମତେ ବର୍ତ୍ତମାନ ଧୀରେ ଧୀରେ ଭୟ ଲାଗିବା ଆରମ୍ଭ ହେଲାଣି, ମୁଁ ଆଉ ଆଗକୁ କହିପାରିବିନି। ଓକେ, ତ ସେ ବୁଢ଼ୀ ମାଉସୀ ଯେତେବେଳେ ଦେଖିଲେ ଏମିତି ଦୃଶ୍ୟ, ଆଉ ତାକୁ ଯେତେବେଳେ କହିଲେ ୟଙ୍ଗ ବୟକୁ, ସେତେବେଳେ ସିରିୟସଲି ୟଙ୍ଗ ବୟ ତାଙ୍କ ଉପରେ ବିଶ୍ୱାସ କଲେନି। କ'ଣ ଏଇ କଥା ସେ ଭାବିଲା ଯେ ୟଙ୍ଗ ବୟଟା ଇଏ ବୋଧେ ଏମିତି ମିଛ କଥା କହୁଛି, ଏ ପାଗଳ ହେଇଯାଇଛି ଆଉ ମୋ ଉପରେ ମିଛ ଆରୋପ ଲଗାଉଛି, ଆଉ ମତେ ଏମିତି ବାଡେଇଲା, ମତେ ଏମିତି ଇଏ କଲା। ବହୁତ ସେ ତାକୁ କଷ୍ଟ ହେଇଛି ୟଙ୍ଗ ବୟକୁ। ଆଉ ସେତେବେଳେ ସେଇ ଟାଇମରେ ପୋଲିସ ପେଟ୍ରୋଲିଂରେ ଯାଉଥିଲା। ଯେହେତୁ ରାତି 2ଟା ପାଖାପାଖି ହବ, ପୋଲିସ ଗାଡ଼ି ସେପଟେ ଯାଉଥିଲା ଆଉ ଏମାନଙ୍କୁ ଦି ଜଣଙ୍କୁ ଦେଖିକି ସେଇଠି ଗାଡ଼ିଟି ରହିଗଲା। ପୋଲିସ ଆସିକି କହିଲେ, ତମମାନଙ୍କର କ'ଣ ଅସୁବିଧା ହେଇଛି କି? କିଛି ଅସୁବିଧା ହେଇଛି? ତ ବୁଢ଼ୀ ମାଉସୀ ତା କଥା ସବୁ କହିଲା, ଆଉ ଆମେ ଏମିତି ଏଇ ବସରେ ଯାଉଥିଲୁ, ବସ୍ ନମ୍ବର 375, ଆଉ ବସ୍ଟି ଅଧା ରାସ୍ତାରେ ତିନି ଜଣ ଲୋକଙ୍କୁ ତା ଗାଡ଼ିରେ ବସେଇଲା, କିନ୍ତୁ ସେଇ ତିନି ଜଣଙ୍କର ବେଶଭୂଷାରୁ ଜଣା ପଡୁନଥିଲା ସେମାନେ ଏଇ ଟାଇମ୍ ଏଇ ଜମାନାର ଲୋକ ବୋଲି। ସେମାନେ ବହୁତ ପୁରୁଣା ଢଙ୍ଗର ପୋଷାକ ପିନ୍ଧିଥିଲେ। ଆଉ ସେମାନେ ବସ୍ରେ ବସିଲା ପରେ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କର ଅଧା ଦେହ ପର୍ଯ୍ୟନ୍ତ ବଡିଟା ଅଛି ଆଉ ତଳ ପଟୁ କିଛି ନାହିଁ। ସେ କଥା ବି ପୋଲିସ ବିଶ୍ୱାସ କରିନଥିବେ, କରିନଥିବେ, କରିନାହାନ୍ତି, ହଁ। ଆଉ ତଳ ପଟୁ କିଛି ନାହିଁ। ମତେ ଦେଖିକି ବହୁତ ଡର ଲାଗିଲା। ସେଥିପାଇଁ ମୁଁ ମୋ ଜୀବନକୁ ବଞ୍ଚେଇବାକୁ ଆଉ ୟାଙ୍କ ଉପରେ ମୁଁ ମୋର ଅଭିଯୋଗଟି, ମିଛ ଅଭିଯୋଗଟି ଦେଇଛି। ତ ଲୋକମାନେ, ପୋଲିସ ଲୋକମାନେ ଟୋଟାଲି ବି ବିଶ୍ୱାସ କଲେନି ଏଇ ବୁଢ଼ୀ ମାଉସୀ କଥା ଉପରେ। ତ ସେମାନେ କହିଲେ, ହଁ ହଉ, ଠିକ ଅଛି, ଆଉ ତମମାନେ ତମ ଜାଗାକୁ ଯାଅ, ତମ ଘରକୁ କେମିତି ଯାଉଛ ଯାଅ, ଆଉ କାଲି ତମ ମାନଙ୍କର କଥା ବୁଝା ହବ। ଆଉ ଏତିକି କହିକି ସେମାନେ ବି ପଳେଇଲେ। ଏମାନେ ତାଙ୍କ ଘରକୁ କେମିତି ଗଲେ ଭଗବାନ ଜାଣିଥାନ୍ତି। ୟା ପରେ ନେକ୍ସଟ ଯେତେବେଳେ ତା ପରଦିନ ହେଲା, ସେ ଗାଡ଼ିଟି ଲାପତା। ମାନେ ସେ ଗାଡ଼ିରେ ବସ୍ ନମ୍ବର 375 କୋଉଠି ରହିଲା କ'ଣ ନାହିଁ କେହି ବି ଜାଣିପାରିଲେନି। ତ ତାର ମାଲିକ ଯିଏ, ବସ୍ ମାଲିକ ଯିଏ, ସିଏ ସିସିଟିଭି ଫୁଟେଜ ଚେକ୍ କଲା। ବସ୍ଟି ଯୋଉଠି ବି ଓହ୍ଲେଇଥିଲେ ୟଙ୍ଗ ବୟ ଆଉ ସେ ବୁଢ଼ୀ ମାଉସୀ ଦି ଜଣ ଯୋଉଠି ଓହ୍ଲେଇଥିଲେ, ସେ ପର୍ଯ୍ୟନ୍ତ ତାର ବସ୍ଟି ଯାଉଛି ବୋଲି ରେକର୍ଡ ହେଇଛି। ତା ପରଠୁ ବସ୍ଟି କୁଆଡ଼େ ଗଲା କିଛି ରେକର୍ଡ ନାହିଁ। ତ ସମସ୍ତେ ଆଶ୍ଚର୍ଯ୍ୟ, କୁଆଡ଼େ ଗଲା ବସ୍? ଆଉ ସବୁ ଯାତ୍ରୀ ତ ଓହ୍ଲେଇ ପଡ଼ିଥିଲେ, ତାର ଲାଷ୍ଟ ପଏଣ୍ଟରେ ସେ କେମିତି ପହଞ୍ଚିନି? ତ ଚାଲିଲା ତନାଘନା। ମିନିମମ୍ 3-4 ଦିନ ପରେ ଖବର ଆସିଲା ଯେ ବସ୍ଟି ମାନେ ଫ୍ଲାଗ୍ରାଣ୍ଟ ହିଲ୍ ଯିବାକୁ ଅଛି ଆଉ କେତେ 15 କିଲୋମିଟର, ବସ୍ଟି ଗୋଟେ ପୋଖରୀ ଭିତରୁ, ପୋଖରୀ ନୁହଁ, ଗୋଟେ ନଦୀ ଅଞ୍ଚଳରୁ ସେଇ ବସ୍ଟି ଡୁବି ଯାଇଛି। ତ ଯେତେବେଳେ ଡୁବି ଯାଇଛି ବୋଲି ଖବର ପାଇଲେ ବସ୍ ମାଲିକ, ସେତେବେଳେ ସେ ସେଇ ଜାଗାରେ ପହଞ୍ଚିଲେ। ପହଞ୍ଚିଲେ। ବସ୍ଟାକୁ ଯେତେବେଳେ କଢ଼ା ହେଲା, ସେଇ ବସ୍ରେ କେତେ ମାନେ ଆଶ୍ଚର୍ଯ୍ୟର ବିଷୟ ହଉଛି, ସେଇ ବସ୍ରେ ଯୋଉ ଯେତିକି ସବୁ ଥିଲେ ତିନି ଜଣ, ଦି ଜଣ, ପାଞ୍ଚ ଜଣ ଥିଲେ। ହଁ, ତିନି, ଦୁଇ, ପାଞ୍ଚ ଜଣ। ତ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର, ଯିଏ ଲେଡି କଣ୍ଡକ୍ଟର, ସେମାନଙ୍କର ଦେହଟାରେ ବ୍ଲଡ ହିଁ ନାହିଁ। ଆଉ ପଛରେ ଯୋଉ ତିନି ଜଣ ବସିଛନ୍ତି, ସେମାନଙ୍କର ଦେହରୁ ଦୁର୍ଗନ୍ଧ ବାହାରୁଛି, ଯେମିତି ସେମାନଙ୍କ ଲାଶ ବହୁତ ବର୍ଷ ପୁରୁଣା, କିଏ ଗୋଟେ ଆଣିକି ସେ ବସ୍ ଭିତରେ ଥୋଇ ଦେଇଛି। ବହୁତ ଦୁର୍ଗନ୍ଧ ବାହାରୁଛି। ଆଉ ତ ବସ୍ ଡ୍ରାଇଭର ଯେତେବେଳେ ଆସିକି ସେଇ ଜାଗାରେ ପହଞ୍ଚିଲା, ସେ ଅନୁମାନ କଲା, ଆଉ ଏଇ ପଏଣ୍ଟରୁ ଏଇ ନଦୀ ଦୂର, ନଦୀ ଅଞ୍ଚଳର ଦୂରତା ହେଉଛି ମିନିମମ୍ 100 କିଲୋମିଟର। ଆଉ ବସ୍ ତା ଫ୍ରାଗ୍ରାଣ୍ଟ ହିଲ୍କୁ ଯିବାର ଥିଲା 15 କିଲୋମିଟର ଥିଲା। 15 କିଲୋମିଟର ଆଉ ଥିଲା। ତ ଏତିକି ଫ୍ରାଗ୍ରାଣ୍ଟ ହିଲ୍ ପର୍ଯ୍ୟନ୍ତ ତ ପେଟ୍ରୋଲ ଥିଲା, ସେ ବସ୍ଟା ଏତେ ବାଟ ଅତିକ୍ରମ କଲା କେମିତି? ଆଉ ଯେତେବେଳେ ତାର ସେଥିପାଇଁ ସମସ୍ତେ ଭାବିଲେ ତା କେମିତି ଅତିକ୍ରମ କଲା ଏତିକି ବାଟ ପର୍ଯ୍ୟନ୍ତ। 15 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ତେଲ ଥିଲା, ତ ଏତିକି ବାଟ ସିଏ ଆସିଲା କେମିତି? ମଝିରେ ବି କୋଉଠି ପେଟ୍ରୋଲ ନାହିଁ, ପେଟ୍ରୋଲ ପମ୍ପ ପମ୍ପ ନାହିଁ ନାହିଁ। ଯେ ହଁ, ତ ସେ ଯେତେବେଳେ ଚେକ୍ କଲେ, ଟାଙ୍କିରୁ ଖାଲି, ଡରିଯିବେ ଏବେ, ଟାଙ୍କିରୁ ଖାଲି ରକ୍ତ ବାହାରିଲା। ମାନେ ଆଶ୍ଚର୍ଯ୍ୟର ବିଷୟ, ଏଇଟା ଗୋଟେ ରହସ୍ୟମୟ ବିଷୟ। ବାପରେ, ମୋ ଦେହ ଦେଖନ୍ତୁ, ପୁରା ଲୋମ ପୁରା ଠିଆ ହେଇଗଲା। ମୋର ବି ଗୁଜବମ୍ସ ଆସିଯାଉଛି, ସିରିୟସଲି। ତ ଏମିତି ଯେତେବେଳେ ଦେଖିଲେ, ସେଇଠି ବ୍ଲଡ୍ ଫୁଲି ଫିଲ୍ଅପ୍ ହେଇକି ଥିଲା। ବହୁତ ପାରାନର୍ମାଲ ଏକ୍ସପର୍ଟ ଆସିଲେ, ବହୁତ ସିବିଆଇ ଇନଭେଷ୍ଟିଗେସନ ହେଲା, ସବୁ ଜିନିଷ ହେଲା, କିନ୍ତୁ ୟାର ରହସ୍ୟ ଏପର୍ଯ୍ୟନ୍ତ ବି ଏଇଟା ଗୋଟେ ଅନସଲ୍ଭଡ ହିଷ୍ଟ୍ରି। ଏଇଟା ହେଲା ଆଜିର କାହାଣୀ। ହଉ, ଆପଣମାନଙ୍କୁ ଶୁଭରାତ୍ରି ଜଣାଉଛୁ। ଆଉ କମେଣ୍ଟସ୍ ଦେବେ ଆମକୁ କେମିତି ଲାଗିଲା କାହାଣୀ। ଅବଶ୍ୟ ତାପରେ ସର୍ବଶେଷରେ କ୍ଷମା ପ୍ରାର୍ଥନା କରୁଛୁ, ଯେହେତୁ ଆମ ଗୋଟେ ପ୍ରଥମ ଭିଡ଼ିଓ, ଟିକେ ଏକ୍ସପିରିଏନ୍ସ କମ୍ ଅଛି। ତଥାପି ଟିକେ ସପୋର୍ଟ କରିବେ ଆଉ କମେଣ୍ଟ ଜରିଆରେ ଜଣେଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ବହୁତ ରାତି ହେଲାଣି, ଆପଣମାନେ ରେଷ୍ଟ ନିଅନ୍ତୁ, ଆମେ ବି ରେଷ୍ଟ ନେଉଛୁ। Bye bye, good good night. Night, love you.